ଗୋଟେ ଗାଁରେ ଜଣେ ଲୋଭୀ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ପ୍ରତ୍ୟେକଙ୍କ ସମ୍ପତ୍ତି ଉପରେ ଲୋଭ ଥାଏ। ତାଙ୍କର ବହୁତ ଘର ଥାଏ। ସେ ସବୁ ଘରକୁ ଭଡ଼ାରେ ଦେଇ ନିଜେ ଗୋଟେ ଛୋଟ ଘରେ ବାସ କରନ୍ତି। ବୁଝିଲ ସୁଲୋଚନା, ଆଜିକାଲି ଦରଦାମ ଯାହା ହେଲାଣି, ଆଉ ହାତ ମାରି ହେଉନି ପରିବାପତ୍ର ଉପରେ। ଦେଖୁନ, ସେ ଆମ ଘର ପାଖ ସେ ଯେଉଁ ଡ୍ରାଇଭର କେତେ ପଇସା ଭଲ ଇନକମ୍ କରୁଛି। କେତେ ସୁନ୍ଦର ଘରଟେ କଲାଣି ଗାଁରେ। ହେଲେ କ'ଣ ହେବ, ଏଇଠି ଭଡ଼ାରେ ରହୁଛି ମୋ ପାଖରେ। ସମସ୍ତେ ଆସି ମୋରି ପାଖରେ ମାଡ଼। ହଉ ଛାଡ଼ ସେ କଥା। ଆର ଗାଁରୁ ସେ ରମେଶ ମୋଠୁ ନେଇଥିଲା 50 ଟଙ୍କା, 3 ମାସ ହେଲାଣି ଦେଇନି। ମୁଁ ଯାଉଛି ତା ପାଖରୁ ଧରିକିରି ଆସିବି, ବୁଝିପାରିଲ? ହେଁ, କ'ଣ ହେଲା? ରମେଶ ନେଇଥିଲା 50 ଟଙ୍କା, 3 ମାସ ହେଲାଣି ଦେଇନି। ଛାଡ଼, ମୋ ଗରିବ ଲୋକଟା କ'ଣ 50 ଟଙ୍କା ନେଇଥିଲା, ତମେ ଏମିତି ହେଲେ ହେବ? ଛାଡ଼, ସେ ଯାଉ, ସେ କ'ଣ ଆଉ, ଛାଡ଼ ତାକୁ। ହେଁ, ଛାଡ଼ିଦେବି? ନାଇଁ ନାଇଁ, ଛାଡ଼ିଦେବି? 50 ଟଙ୍କା ଛାଡ଼ିଦେବି? କ'ଣ ଛୋଟିଆ କଥା ଭାବୁଛ ମୋତେ? ହେଁ, 50 ଟଙ୍କା କ'ଣ ଛୋଟିଆ ଆମାଉଣ୍ଟ ହେଇଛି? ନାଇଁ ନାଇଁ ନାଇଁ, ଛଡ଼ାଛୁଡ଼ି ନାହିଁ କାହାକୁ। ମୁଁ ଯାଉଛି, ଯିବି ତାଠୁ ଧରିକି ଆସିବି, ବୁଝିପାରିଲ? ଆରେ ମା ରେବତୀ, ଦେଖ ଦେଖ, ବାପା ତୋ ପାଇଁ ନଡ଼ିଆ ଆଣିଛନ୍ତି। ଗଲୁ ମା, ସେ ମଉସାଙ୍କ ଘରୁ କତୁରୀଟା ଆଣିକି ଆସିବୁ। ନଡ଼ିଆରୁ କତା ଛଡ଼େଇଲେ ପାଣି ବାହାରିବ ମା। ଯା ଯା ଯା, ଗଲୁ ଆଣିକି ଆସିବୁ ଟିକେ। ହଉ ହଉ ବାପା, ସେ ଲୋଭୀ ବ୍ରାହ୍ମଣ ଦବ କି ନାହିଁ ତ ଜାଣିନି, ମୁଁ ଯାଉଛି ଦେଖିବା ପଚାରିବି। ଆଉ କାମ ସାରି କତୁରୀଟିକୁ ଫେରାଇଲା ବେଳେ ବୁଢ଼ାଟି ଦେଖା ହେଲା। ଏଇ ନିଅ ମଉସା, ତୁମ କତୁରୀଟା ମୁଁ ନେଇଥିଲି, ବାପା କହିଥିଲେ ନଡ଼ିଆ ଛଡ଼େଇବା ପାଇଁ, ଏଇ ନିଅ ତୁମର। ଆରେ ମା, ଏଇଟା ଗୋଟେ କଥା, କତୁରୀରେ ନଡ଼ିଆ ଛଡ଼େଇଲ କି? ହଉ ହଉ, ହେଲେ ମା ଗୋଟେ କଥା କହିଲ, ତମେ ମୋ କତୁରୀ ନେଲ, ମୋ ଜିନିଷ ବ୍ୟବହାର କଲ, ନଡ଼ିଆ ଛଡ଼େଇଲ, ହେଲେ ମା ମୋର କ'ଣ ଲାଭ ହେଲା? ତୁ ଗୋଟେ କାମ କର ମା, ଘରକୁ ଯାଇ ବାପାଙ୍କୁ କହି 2ଟା ନଡ଼ିଆ ନେଇକରି ଆସିବୁ ମା ମୋ ପାଇଁ। ହଉ ମଉସା, ବାପାଙ୍କୁ କହିବି ମୁଁ 2ଟା ନଡ଼ିଆ ଆଣିକି ଆସିବି। ଆଉ ହଉ। ଏହା ଦେଖି ବୁଢ଼ାର ଆନନ୍ଦ କହିଲେ ନ ସରେ। ଆରେ ବାପା ସୁଶାନ୍ତ, ତୋ ନାଁ ସିନା ଆମେ ସୁଶାନ୍ତ ରଖିଛୁ, ହେ ତୁ ତ ଜମା ଶାନ୍ତ ପ୍ରକୃତିର କାହିଁ ଦେଖାଯାଉନାହୁଁ? ହଁ ହଉ ଯା, ମଉସାଙ୍କ ଘରୁ ତାଙ୍କ କଡ଼େଇଟା ମାଗି ଆଣି ଆସିବୁ, ଆମେ ତା ଦେହରେ କିଛି ପିଠା କରିବା, ବୁଝିପାରୁଛୁ? ହଉ। ପୁଅଟି ଯେତେବେଳେ କଡ଼େଇଟିକୁ ଫେରାଇବା ପାଇଁ ଆସିଥାଏ, ବ୍ରାହ୍ମଣ ପୁଅକୁ ପଚାରିଲେ, ପୁଅ କୁଆଡ଼େ ଆସିଥିଲୁ କି? ପୁଅଟି ସେଠୁ କହିଲା, ହଁ ମଉସା, କଡ଼େଇ ଫେରାଇବା ପାଇଁ ଆସିଥିଲି, ପିଠା କରିବା ପାଇଁ କଡ଼େଇ ନେଇଥିଲି, ପିଠା ସରିଲାରୁ ଆଣିକରି ଦେଇ ଦେଇ ଗଲି। ବୁଢ଼ା ସେଠୁ କହିଲେ, ତୁମେ ତ ପିଠା କଲ ମୋ କଡ଼େଇରେ, ମୋତେ କ'ଣ ମିଳିବ? ଯାଅ କିଛି ପିଠା ନେଇକରି ଆସିବ। ପୁଅଟି ସେଠୁ କିଛି ନ କହି ଚୁପଚାପ ଘରକୁ ଆସିଲା। ପୁଅଟି ଘରକୁ ଆସି ତାର ମାଆକୁ ସବୁ ସତ କଥା କହିଲା। କହିଲା, ମା ମା, ସେ ବୁଢ଼ା ମଉସା କହିଲେ ତୁମେ ଆମ ଜିନିଷ ବ୍ୟବହାର କଲ, ସେଥିପାଇଁ କିଛି ପିଠା ନେଇ ଆସିବାକୁ। ମା ତାର କଥା ଶୁଣି କହିଲେ, ହଉ ଯଦି ସେ କହିଛନ୍ତି କିଛି ପିଠା ନେଇକରି ଯାଅ। ପିଠା ଦେବାବେଳେ ଲୋଭୀ ବ୍ରାହ୍ମଣ କହିଲେ, ତୁମର ଯେତେବେଳେ ଯାହା ଦରକାର ଆସିକରି ନେଇଯାଇ ଯାଅ, ମୋତେ ଯେପରି ଆଉ ଥରେ କିଛି କହିବାକୁ ପଡ଼ିବ ନାହିଁ, ତୁମେ ମନକୁ ଆଣି ଦେଇକରି ଯିବ। ପିଲାଟି ମୁଣ୍ଡ ହଲେଇ ହଁ କଲା। ଥରେ ତାଙ୍କ ଘରେ ପ୍ରବଳ ମୂଷା ହେବାରୁ ପୁଅଟିର ବୋଉ କହିଲେ, ପୁଅ ସୁଶାନ୍ତ, ଯା, ମଉସାଙ୍କ ଘରୁ ମୂଷା ଜନ୍ତାଟା ଆଣି ଆସିବୁ। ପୁଅ ମା କଥାରେ ରାଜି ହୋଇ ତୁରନ୍ତ ଆସି ମୂଷା ଜନ୍ତାଟିକୁ ନେଇକରି ଗଲା। ମୂଷା ଜନ୍ତାଟିକୁ ତାଙ୍କ ଘରେ ଫେରାଇ ଦେଇ ଆସିବା ସମୟରେ ଲୋଭୀ ବୁଢ଼ା ଦେଖାଗଲା ଏବଂ ପଚାରିଲା, ପୁଅ, କ'ଣ ନେଇଥିଲ କି? ପୁଅଟି ସେଠୁ ଉତ୍ତର ଦେଇ କହିଲା, ହଁ ମଉସା, ଯାହା ଆଣିଥିଲି ତାର ଅଧା ଦେଇ ଦେଇ ଆସିଛି, ଆପଣ ଘରେ ଗଲେ ଦେଖିବାକୁ ପାଇବେ। ବ୍ରାହ୍ମଣ ଘରକୁ ଆସି ଯେତେବେଳେ ଦେଖନ୍ତି ପଲ ପଲ ମୂଷା ସବୁ ଡିଆଁ ମାରୁଛନ୍ତି, ଏହା ଦେଖି ସେ ପଚାରିଲେ, ସାବିତ୍ରୀ, ସାବିତ୍ରୀ, ଏତେ ମୂଷା କେଉଁଠୁ ଆସିଲେ? ମୁଁ ତ ଗଲାବେଳେ ଏତେ ମୂଷା ନଥିଲେ, କେଉଁଠୁ ଆସିଲେ ଏତେ ସବୁ ମୂଷା? ସାବିତ୍ରୀ ସେଠୁ କହିଲେ, ତମେ ପରା କହିଥିଲ ଯାହା ନେଇକରି ଯିବ, ଯେଉଁ କାମ କରିବ ତାର ଅଧା ଆଣିକି ଆସିବ। ସେ ମୂଷା ଜନ୍ତା ନେଇଥିଲା, ମୂଷା ମାରିଲା, ତେଣୁ ଅଧା ମୂଷା ଆଣିକରି ଦେଇଛି, ତାର କ'ଣ ଦୋଷ? ସେଇ ଦିନଠାରୁ ବୁଢ଼ା ବ୍ରାହ୍ମଣ ଆଉ କାହାଠାରୁ କିଛି ଜିନିଷ ରଖିଲେ ନାହିଁ।